ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରକୁ ଏକ ବର୍ଷ ପୂରିବାକୁ ଯାଉଛି 12 ତାରିଖକୁ। ରାଜ୍ୟରେ ନୂଆ ସରକାର ହେବା ପରେ ଅନେକ ଯୋଜନାମାନ ହେଇଛି, ଯାହାକି ଲୋକମାନଙ୍କର ସବୁ ହିତରେ ଲାଗିଛି। ଗରିବ ଲୋକମାନଙ୍କ ଉପରେ ରାଜ୍ୟ ସରକାର ଅନେକ ସୁବିଧାଜନକ ପଦକ୍ଷେପ ନେଇଛନ୍ତି, ଗରିବ ଲୋକମାନେ କେମିତି ଭଲରେ ରହିବେ। ତା ମଧ୍ୟରୁ ଏକ ସୁନ୍ଦର ଯୋଜନା ଅନ୍ତ୍ୟୋଦୟ ଯୋଜନା। ଦେଖନ୍ତୁ, ଯୋଉଥିରେ ରାଜ୍ୟ ସରକାର କହିଥିଲେ ଯେ କୌଣସି ଲୋକ କଚ୍ଚା ଘରେ ରହିବେ ନାହିଁ, ସମସ୍ତଙ୍କୁ କୋଠାଘର ଦିଆଯିବ। ସେ ଯେକୌଣସି ପରିବାର ହୁଅନ୍ତୁ, ସମସ୍ତେ ଏଇ କୋଠା ଘରେ ରହିବେ, କୋଉମାନେ ବି ଚାଳ ଘରେ ରହିବେ ନାହିଁ। ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି, ସମସ୍ତ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 5 ଦିନ ମଧ୍ୟରେ ସେମାନେ ତାଲିକା ପ୍ରସ୍ତୁତ କରିବେ। ପ୍ରତି ପଞ୍ଚାୟତରେ ଯେଉଁମାନେ ଆବେଦନ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ, ସେମାନଙ୍କୁ ମିଳିବ ଘର। ଏଇ 12 ତାରିଖରେ ରାଜ୍ୟ ସରକାରଙ୍କର ଯୋଉ ବର୍ଷେ ପୁରି ଯାଉଛି, ତା ଉପରେ ଏକ ବିଶାଳ ସମାବେଶ ରଖିବେ। ଏହି ସମାବେଶରେ ସମସ୍ତ ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ବାଛି ସେଦିନ ଘର ଦିଆଯିବ। ଯେଉଁମାନେ ଆବେଦନ କରିଥିଲେ, ସେମାନେ ପୁଣି ଏଇ 10 ଜଣ ବାଦେ ସମସ୍ତେ ମଧ୍ୟ ପାଇବେ। ତ ସେମାନଙ୍କ ତାଲିକା ଆପଣଙ୍କ ପଞ୍ଚାୟତ ଅଫିସରେ ମରାଯିବ। ସେଠି ଆପଣ ଯାଇକିରି ନିଜେ ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ ଏହି ଯୋଜନାର ଅନ୍ତର୍ଭୁକ୍ତ ହେଲେ ବୋଲି ଜାଣିବେ। ଦେଖନ୍ତୁ, ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 59,800 ଘର ମେ ସୁଦ୍ଧା ଦିଆଯାଇଛି। କାରଣ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଇ ମେ 31 ତାରିଖ ଦିନ ଏହି ଯୋଜନା ବା ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଥିଲେ। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଏପର୍ଯ୍ୟନ୍ତ 59,800 ଘର ଦିଆସରିଛି ଏବଂ ଏବେ 68,000 ଘର ପୁଣି ଦିଆଯିବ। ତାପରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି 3 ବର୍ଷ ମଧ୍ୟରେ 2,25,000 ପରିବାରକୁ ବା 2,25,000 ହିତାଧିକାରୀଙ୍କୁ ଘର ଯୋଗେଇବେ ରାଜ୍ୟ ସରକାର। ଦେଖନ୍ତୁ, ମୁଁ ଆଗରୁ କହିଛି, ଯୋଉମାନେ ଆଜବେଷ୍ଟ ଘରେ ରହୁଥିଲେ ବା ନିଜର କୋଠା କାନ୍ଥ ଥାଇ ମଧ୍ୟ ଉପରେ ଚାଳ ଛପର କିମ୍ବା ଟାଇଲ୍ସ ହଉ କିମ୍ବା ଆଜବେଷ୍ଟ ହଉ, ଯଦି ଏଇସବୁ ରହିଲା, ତାହେଲେ ମଧ୍ୟ ଆପଣଙ୍କୁ ଧରି ନିଆଯିବ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାର ହକଦାର ବୋଲି। ତେଣୁକରି ଯଦି ଆପଣଙ୍କର ଆଜବେଷ୍ଟ ଘର ଅଛି କିମ୍ବା ଟାଇଲ୍ସ ଘର ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିଥିବେ, କାରଣ ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ଦେଖନ୍ତୁ, ଏଇ ଅନ୍ତ୍ୟୋଦୟ ଯୋଜନାର ଯୋଉ କ୍ରାଇଟେରିଆ ରହୁଛି ଯେ କୋଉ କୋଉ ମାନେ ପାଇପାରିବେ, ଆଉ ଟିକେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଆଉ ଥରେ ଜାଣି ନିଅନ୍ତୁ ଯେ କୋଉ କୋଉ ମାନେ। ଦେଖନ୍ତୁ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବରେ ସମ୍ପୂର୍ଣ୍ଣ ବା ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାର, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଦେଖନ୍ତୁ, ସରକାରୀ ପ୍ରକଳ୍ପ ନିମନ୍ତେ ଆପଣଙ୍କୁ ଯଦି ସ୍ଥାନାନ୍ତରିତ କରାଯାଇଛି ବା ସଂରକ୍ଷିତ ଅଞ୍ଚଳରେ ଆପଣ ଯଦି ବସବାସ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ। ଏବଂ ଆପଣଙ୍କ ଘର ପରିବାର ଯିଏ ମୁଖ୍ୟ ରହିଲେ ବା ଯିଏ ଇନକମ କରୁଛନ୍ତି, ସେ ଯଦି 40 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ମଧ୍ୟ ଆପଣଙ୍କୁ ଏହି ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। ତାପରେ ଦେଖନ୍ତୁ, ନାବାଳକ ସନ୍ତାନ ଥିବା ବିଧବା ମହିଳା, ଯଦି ଜଣେ କିଏ ବିଧବା ମହିଳା ଅଛନ୍ତି ଆପଣଙ୍କ ଗାଁରେ ଏବଂ ତାଙ୍କର ନାବାଳକ ସନ୍ତାନ ଅଛନ୍ତି, ତାହେଲେ ମଧ୍ୟ ସେ ଅନ୍ତର୍ଭୁକ୍ତ ହେଇପାରିବେ। ତାପରେ ଦେଖନ୍ତୁ, ଯୋଉ ରହିଲା ଗୁରୁତର ରୋଗ ଯୋଉ ରହିଛି, କ୍ୟାନ୍ସର ହଉ, ଥାଲାସେମିଆ ହଉ, HIV ହଉ, ଲିଭର ସିରୋସିସ୍ ହଉ, ଏଇ ବଡ ବଡ ରୋଗ ରହିଲା, ତ ଏମାନେ ଏଇ ରୋଗୀ ଅଟନ୍ତି, ତ ସେମାନେ ମଧ୍ୟ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ। କୁଷ୍ଠ ରୋଗରୁ ଯଦି ଆପଣ ମୁକ୍ତ ହେଇଛନ୍ତି ବା ମୁକ୍ତଗତି ଶ୍ରମିକ, ଶହୀଦ ପରିବାର, ଜାତୀୟ ପୁରସ୍କାର ପ୍ରାପ୍ତ ଏବଂ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍, ତାହେଲେ ମଧ୍ୟ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ଠିକ ଅଛି। ଏବଂ ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର, ଏଇଟା ବୁଝନ୍ତୁ ଆପଣ ଯେ ଶେଷରେ ରହିଛି ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର। ଏଇଥିରେ କୋଉମାନେ ଅନ୍ତର୍ଭୁକ୍ତ ହେଇପାରିବେ? ଦେଖନ୍ତୁ, ଯୋଉମାନେ ଘର ନାହିଁ, ଯୋଉମାନେ ଚାଳ ଛପରରେ ରହୁଛନ୍ତି, ଯୋଉମାନଙ୍କର ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ, ଏ ସବୁ ପରେ ଏଇ ଗୋଟିଏ ଯୋଉ ଲାଇନ ରହିଲା ଯେ ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର, ଏଥିରେ ସମସ୍ତେ ଅନ୍ତର୍ଭୁକ୍ତ ହେଇପାରିବେ। ଯୋଉମାନଙ୍କର କୋଠାଘର ନାହିଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ତ ଦେଖନ୍ତୁ, ସରକାର ଏକ ସୁନ୍ଦର ପଦକ୍ଷେପ ଇଏ ଯେ ସରକାର କହିଛନ୍ତି 2028 ସୁଦ୍ଧା କୌଣସି କଚ୍ଚା ଘର ରହିବ ନାହିଁ ବା କୌଣସି କଚ୍ଚା ଘର ତଳେ ଲୋକମାନେ ରହିବେ ନାହିଁ। ସାଧାରଣ ଜନତା କେବଳ କୋଠା ଘରେ ରହିବେ। ତେଣୁକରି ସମସ୍ତଙ୍କୁ କୋଠା ଘର ଦିଆଯିବ। ସେ ଯାହା ବି ହେଉ, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା 12 ତାରିଖ ଦିନ ସମସ୍ତ ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଗୃହ। ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ 5 ଦିନ ମଧ୍ୟରେ ତାଲିକା ପ୍ରସ୍ତୁତ କରିଦେବେ। 5 ଦିନ ମଧ୍ୟରେ ତାଲିକା ପ୍ରସ୍ତୁତ କରିଦେଲେ, ଦେଖନ୍ତୁ, ସେଇ ତାଲିକା ଅନୁଯାୟୀ 12 ତାରିଖ ଦିନ ସେମାନଙ୍କୁ ଗୃହ ପ୍ରଦାନ କରାଯିବ। ଏବଂ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ଲିଷ୍ଟ ଯାଇକିରି ଆପଣ ବ୍ଲକରେ କିମ୍ବା ପଞ୍ଚାୟତ ଅଫିସରେ ଯାଇକିରି ଲିଷ୍ଟ ଦେଖି ଆସିବେ। ଯଦି ଆପଣ ଏଇ ଯୋଜନା ଅନ୍ତର୍ଭୁକ୍ତ, ତାହେଲେ ଆପଣଙ୍କ ନାଁ ଲିଷ୍ଟରେ ଆସିଥିବ। ଠିକ ଅଛି, ଦେଖନ୍ତୁ, ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବେ। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।